डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु। ବାପାର ମୃତ୍ୟୁ ସମୟରେ ବି ପାଖରେ ପହଞ୍ଚୁ ପାରିଲାନି ପୁଅ, ବାପାର କୋକେଇରେ ବି କାନ୍ଥ ଦେଇପାରିଲାନି ସେ। ଲକ୍ଡାଉନ୍ କଟକଣା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ନିୟମ ଯୋଗୁଁ ଘରଠାରୁ ମାତ୍ର 2 କିଲୋମିଟର ଦୂରରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ମଧ୍ୟ ବାପାଙ୍କୁ ଦେଖା କରିପାରିଲାନି ପୁଅ। କ୍ୟାନ୍ସର ପୀଡ଼ିତ ନିଜ ବାପାଙ୍କୁ ଟିକେ ଦେଖିବାକୁ ପୁଅ ଧାଇଁ ଆସିଥିଲା ସୁଦୂର ମୁମ୍ବାଇରୁ। ହେଲେ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ବାପାଙ୍କ ଶେଷ ଦର୍ଶନ ଟିକେ ବି କରିପାରିଲାନି ଅଭାଗା ପୁଅ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଉପକଣ୍ଠ ଅଧୀନସ୍ଥ ଔପଦା ବ୍ଲକ ବାଉଁଶ ବଣିଆ ପଞ୍ଚାୟତର ଗୁହାଳିଆ ଗ୍ରାମରେ। ଅମୀର ବେହେରା ମୁମ୍ବାଇସ୍ଥିତ ଟାଟା ମେମୋରିଆଲ କ୍ୟାନ୍ସର ମେଡିକାଲରେ ଚାକିରି କରନ୍ତି। ନିଜ ବାପାଙ୍କୁ କ୍ୟାନ୍ସର ସମୟରେ ସେଠି ଭଲ କରି ଆଣିଥିଲେ, କିନ୍ତୁ ପରେ ରୋଗ ପୁଣି ବାହାରିଲା। ଲକ୍ଡାଉନ୍ ଯୋଗୁଁ ନା ବାପାଙ୍କୁ ଡାକ୍ତରଖାନା ନେଇପାରିଲେ ନା ନିଜେ ଆସିପାରିଲେ ସେଠାରୁ। ତେବେ କିଛିଦିନ ପୂର୍ବରୁ ନିଜ ଚେଷ୍ଟାରେ ସେ ଘରକୁ ଫେରିଥିଲେ, ହେଲେ ସରକାରୀ କଟକଣା ଯୋଗୁଁ ବାପାଙ୍କୁ ଦେଖା କରିପାରିଲେ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ ପରେ ସରକାରୀ ଅଧିକାରୀଙ୍କୁ ଅନୁମତି ମାଗି ବି କୌଣସି ସୁଫଳ ମିଳିପାରିନଥିଲା। ଗତକାଲି ରାତିରେ ବାଲେଶ୍ୱର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସେ ତାଙ୍କୁ ଦେଖା କରିବାକୁ ଅନୁମତି ମାଗିଥିଲେ, ହେଲେ ବହୁ ସମୟ ପରେ ମଶାଣିକୁ ଯିବା ପାଇଁ ଅନୁମତି ମିଳିଲା ସିନା, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପୁଣି ଫେରିବାକୁ ଚୁକ୍ତି ମଧ୍ୟ କଲେ। ହେଲେ ବାପାଙ୍କୁ ବଞ୍ଚାଇବାକୁ ପଣ କରି ଆସିଥିବା ପୁଅ କିନ୍ତୁ ଅଦୃଶ୍ୟ ଶକ୍ତି କରୋନା ଆଗରେ ହାରିଯାଇଛି। ଏପରି ଏକ ଦୁଃଖଦ ଘଟଣା ଅନ୍ୟ କାହା ଜୀବନରେ ନଘଟୁ ବୋଲି ଜଣାଇଛନ୍ତି ପୁଅ ଅମୀର ବେହେରା। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।